Hi everyone, welcome and welcome back to my mini vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଲଞ୍ଚ ଆୱାରରୁ। ଆକ୍ଚୁଆଲି ଆଜି ସଂକ୍ରାନ୍ତି ହେତୁ ମା ଠାକୁରଙ୍କୁ ବହୁତ ଭଲ ଭାବରେ ସଜେଇ ଦେଇଥିଲେ। ଆମେ ଖାଇସାରିକି ଠାକୁରଙ୍କୁ ଓଳିକି ହେଇ ଦାସବାବୁଙ୍କର ମୋର ବାହାରି ଯାଇଥିଲୁ ଟିକେ ବାହାରକୁ। ଆଉ କୁଆଡ଼େ ଯାଇଥିଲୁ, ସେଇଟା ଆପଣ ତ ଭିଡ଼ିଓର ଏଣ୍ଡରେ ଯାଏ ହିଁ ଜାଣିବେ। ଖାଲି ଆମେ ନୁହେଁ, ଆମ ସହିତ ଗୁଡୁ ବି ଯାଇଥିଲେ। ତ ବାଟରେ ମୋତେ ବହୁତ ଜୋର ଭୋକ ଲାଗିଥିଲା। ତ ମୁଁ ଦାସବାବୁଙ୍କୁ ଯେହେତୁ ଆଣିକି ଆସିଛି ସାଙ୍ଗରେ, ଆଉ କ'ଣ ଖାଲି ପେଟ ହେଇକି ଯିବେ? ତାଙ୍କ ପକେଟରୁ ଟିକେ ପଇସା ଝଡ଼େଇବି ନା ଆଉ। ତ ସିଏ ଅର୍ଡ଼ର ଦେଇ ଦେଇଥିଲେ ଆମ ପାଇଁ। ତ ଯେହେତୁ ସେଲ୍ଫ ସର୍ଭିସ୍ ଥିଲା, ଆମେମାନେ ବାହାରେ ୱେଟ୍ କରିଥିଲୁ, ପ୍ରିପାରେସନ୍ ସରିଲେ ଖାଇବା ନେବୁ ବୋଲି। କିନ୍ତୁ ମୁଁ ଖାଲି ଦାସବାବୁଙ୍କୁ କ'ଣ କୁହେ, ଏଠି ବାବୁଙ୍କୁ ଦେଖ, ବାବୁ ବି ମୋବାଇଲ ଭିତରେ ମଜି ଯାଇଛନ୍ତି। ଆଉ ଆମେ କୁଆଡ଼େ ଆସିଥିଲୁ? ଆକ୍ଚୁଆଲି ଦାସବାବୁଙ୍କର ଆଜି ଟିକେ ସପିଂ କରିବାର ଥିଲା, ତ ସେ ଯାଉଥିଲେ ସପିଂ କରିବା ପାଇଁ ଭୁବନେଶ୍ୱର। ତ ମୁଁ ଘରେ ବସି ବସି ବୋର୍ ହଉଥିଲି, କହିଲି ମୋତେ ବି ଟିକେ ନେଇଯାଅ ତ, ମୁଁ ଟିକେ ବୁଲି ଆସିବି। ତ ସେଥିପାଇଁ ଆସିଥିଲେ। ଦେଖୁନାହାନ୍ତି, ଏଠି ବି ମୋବାଇଲ ଭିତରେ ପଶି ଯାଉଛନ୍ତି। ଖାଇବା ସାରିଲା ପରେ ଆମେ ଆସି ଯାଇଥିଲୁ ଏସ୍ପ୍ଲାନେଟ୍କୁ। ତ ସେଠି ମୁଁ ଟିକେ ମିରର ଆଗରେ ଷ୍ଟାଇଲ ମାରୁଥିଲି, ଫଟୋ ଉଠେଇବା ପୋଜ୍ ଦଉଥିଲି। ତାପରେ ଆମେ ସମସ୍ତେ ପଳେଇଥିଲୁ କିଣାକିଣି କରିବା ପାଇଁ। କିନ୍ତୁ ବାବୁଙ୍କୁ ଦେଖ, ଏତେ ସାରା ଜିନିଷ ଦେଖିକି ବି ତାଙ୍କୁ କିଛି ବି ପସନ୍ଦ ଆସୁନଥିଲା। ତ ଆମେ ନେକ୍ସଟ ମଲ୍କୁ ଯାଇଥିଲୁ। ତ ଦାସବାବୁ କ'ଣ କ'ଣ ଅର୍ଡ଼ର ସବୁ ଜିନିଷ କିଣିଲେ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ରହିଲି, ଜୟ ଜଗନ୍ନାଥ।